ଧ୍ରୁବ ଜୁରେଲଙ୍କ ଶତକ, ଦେବଦତ୍ତ ପାଡ଼ିକଲଙ୍କ ଶତକ, ରିଷଭ ପନ୍ତଙ୍କ ଅର୍ଦ୍ଧଶତକ ବଳରେ ଭାରତ ବିଶାଳ ସ୍କୋର କରିଛି ଶ୍ରୀଲଙ୍କା ଆଗରେ। ପ୍ରଥମ ଟେଷ୍ଟ ମ୍ୟାଚ୍କୁ ଭାରତ ବିଜୟୀ ହୋଇଥିଲା ବେଳେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ ମଧ୍ୟ ବିଜୟୀ ହେବ ବୋଲି ବହୁତ ସମ୍ଭାବନା ରହିଛି। ହଁ ଦର୍ଶକ ବନ୍ଧୁ, ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଛି କଲମ୍ବୋରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍, ଯେଉଁଥିରେ କି ଭାରତ ବିଶାଳ ସ୍କୋର ଛିଡ଼ା କରିଛି ଶ୍ରୀଲଙ୍କା ଆଗରେ। ଭାରତ ପ୍ରଥମ ଇନିଂସରେ 9 ୱିକେଟ୍ ହରାଇ 503 ରନ୍ କରି ଡିକ୍ଲେୟାର ଦେଇଛି। ଏହି ବଡ଼ ସ୍କୋର ମଧ୍ୟ ହିରୋ ହେଉଛନ୍ତି ଧ୍ରୁବ ଜୁରେଲ। ଜୁରେଲ ସେ 115 ରନ୍ କରି ବିଶାଳ ସ୍କୋର ଛିଡ଼ା କରିଥିଲେ। ତାଙ୍କ ଟେଷ୍ଟ କ୍ୟାରିୟର ଏହା ହେଉଛି ଦ୍ୱିତୀୟ ଶତକ। କିନ୍ତୁ ଜୁରେଲଙ୍କ ପୂର୍ବରୁ ଭାରତ ଇନିଂସକୁ ମଜବୁତ କରିଥିଲେ ଦେବଦତ୍ତ ପାଡ଼ିକଲ। ସେ ଦମଦାର 117 ରନ୍ କରି ମଧ୍ୟ ଆଉଟ୍ ହୋଇଥିଲେ। ତା ସହିତ ଅଧିନାୟକ ଶୁଭମନ ଗିଲ୍ 50, ରିଷଭ ପନ୍ତ ଦ୍ରୁତ 63 ରନ୍ କରି ଭାରତର ସ୍କୋରକୁ 500 ପାଖକୁ ନେଇଥିଲେ। ରିଷଭ ପନ୍ତ 63 ରନ୍ ଇନିଂସ ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ସେ ଆକ୍ରମଣାତ୍ମକ ସଟ୍ ଖେଳି ଶ୍ରୀଲଙ୍କା ବୋଲରଙ୍କ ମଧ୍ୟରେ ଚାପ ସୃଷ୍ଟି କରିଥିଲେ। ଏହି ମ୍ୟାଚ୍ରେ ରିଷଭ ପନ୍ତ ଆଉ ଏକ ବଡ଼ ରେକର୍ଡ ମଧ୍ୟ କରିଛନ୍ତି। ସେ ICC ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଇତିହାସରେ ଭାରତ ପାଇଁ ସର୍ବାଧିକ ରନ୍ କରିବାରେ ବ୍ୟାଟର ହୋଇଛନ୍ତି। ଏବେ ଆସନ୍ତୁ ଜାଣିବା ଜୁରେଲଙ୍କ ଶତକ ବିଷୟରେ। ଜୁରେଲ ଯେତେବେଳେ 69 ରନ୍ କରିଥିଲେ ସେତେବେଳେ ସେ ଶତକ ପାଇଁ ମାତ୍ର ଗୋଟିଏ ରନ୍ ଦରକାର ଥିଲା। ଚାପରେ ମଧ୍ୟ ସେ ଏକ ସିଙ୍ଗଲ ରିସ୍କ ନେଇଥିଲେ, ଯାହାଫଳରେ କି ଶତକ ପରେ ତାଙ୍କର ସେଲିବ୍ରେସନ୍ ମଧ୍ୟ ଚର୍ଚ୍ଚା ରହିଛି। ଏହାପରେ ଭାରତ 503 ରନ୍ରେ ଇନିଂସ ଘୋଷଣା କରିଥିଲା। ଏବେ ଶ୍ରୀଲଙ୍କାର କଥା, 503 ରନ୍ର ବଡ଼ ଟାର୍ଗେଟକୁ ସାମ୍ନାରେ ଶ୍ରୀଲଙ୍କା ଆଦୌ ଭଲ ହୋଇନାହିଁ। ମାତ୍ର 3 ଓଭରରେ ଶ୍ରୀଲଙ୍କା 2ଟି ୱିକେଟ୍ ହରାଇଛି। ଦ୍ୱିତୀୟ ଦିନ ଶେଷରେ ଶ୍ରୀଲଙ୍କା ସ୍କୋର ଥିଲା 2 ୱିକେଟ୍ରେ 8 ରନ୍। ହଠାତ୍ ଭାରତଠାରୁ ଶ୍ରୀଲଙ୍କା ଏବେ ବି 495 ରନ୍ ପଛରେ ରହିଛି। ଭାରତ ପକ୍ଷରୁ ପ୍ରସିଦ୍ଧ କ୍ରିଷ୍ଣା 1 ୱିକେଟ୍ ଏବଂ ମାନବ ସୁତାର 1 ୱିକେଟ୍ ନେଇଛନ୍ତି। ମ୍ୟାଚ୍ର ଅବସ୍ଥା ଦେଖିଲେ ଭାରତ ଏବେ ବେଶ୍ ଶକ୍ତିଶାଳୀ ଅଛି ଜଣାପଡ଼ୁଛି। ତେବେ ଏହି ମ୍ୟାଚ୍ରେ ବର୍ଷା ମଧ୍ୟ ଏକ ବଡ଼ ଫ୍ୟାକ୍ଟର ହୋଇପାରେ। କଲମ୍ବୋରେ ବର୍ଷା ଯୋଗୁଁ ଦ୍ୱିତୀୟ ଦିନର ଖେଳ ମଧ୍ୟ ବାଧାପ୍ରାପ୍ତ ହୋଇଥିଲା। ତୃତୀୟ ଦିନରେ ମଧ୍ୟ ପାଣିପାଗ ମ୍ୟାଚ୍ର ଗତିପଥକୁ ପ୍ରଭାବିତ କରିପାରେ। ଆଉ ଗୋଟିଏ ଘଟଣା ମଧ୍ୟ ଟେଷ୍ଟ ଚର୍ଚ୍ଚା ରହିଛି। ପ୍ରଥମ ଦିନରେ ଭାରତ ଓପନର ଯଶସ୍ୱୀ ଜୟସ୍ୱାଲ ଓ ଶ୍ରୀଲଙ୍କାର ଆସିଆ ଫର୍ଣ୍ଣାଣ୍ଡଙ୍କ ମଧ୍ୟରେ ଚାଲିଥିବା ତୀବ୍ର ବାକ୍ଯୁଦ୍ଧ ହୋଇଥିଲା। ପରେ ଦୁଇ ଜଣଙ୍କ ଉପରେ ICC ପକ୍ଷରୁ 25% ମ୍ୟାଚ୍ ଫି ଜରିମାନା ଏବଂ ଗୋଟିଏ ଡିମେରିଟ୍ ପଏଣ୍ଟ ଲାଗିଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ଭାରତ ଏହି ଟେଷ୍ଟ ମ୍ୟାଚ୍ ଜିତି 2-0ରେ କ୍ଲିନ୍ ସୁଇପ୍ କରିବ କି? ଭାରତ ଆଗରେ 1-0 ଆଗୁଆ ରହିଛି। ଏବେ ଶ୍ରୀଲଙ୍କା 495 ରନ୍ ପଛରେ ଥିବାରୁ ମ୍ୟାଚ୍ରେ ଭାରତର ପଲ୍ଲା ବହୁତ ଭାରି ରହିଛି। ତେବେ ଟେଷ୍ଟ କ୍ରିକେଟରେ ଗୋଟିଏ ଇନିଂସ ମ୍ୟାଚ୍ର ଚିତ୍ର ବଦଳାଇପାରେ। ସେଥିପାଇଁ ତୃତୀୟ ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ଭାରତ ଏହି ମ୍ୟାଚ୍କୁ ମଧ୍ୟ ବ୍ୟବଧାନ ଜିତିବା ଶ୍ରୀଲଙ୍କା କମ୍ବ୍ୟାକ୍ କରିବ କି? ଆପଣମାନେ ମତାମତ ଦିଅନ୍ତୁ। ଏଭଳି ଲାଟେଷ୍ଟ କ୍ରିକେଟ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ଆପଣଙ୍କୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଏକ ନୂଆ କ୍ରିକେଟ୍ ଅପଡେଟ୍ ସହିତ। ଧନ୍ୟବାଦ। ଜୟ ହିନ୍ଦ।